ସ୍ତରରେ ଓଡ଼ିଶାର ସମ୍ମାନକୁ ବୃଦ୍ଧି କରିଥିଲେ। ଆପଣମାନେ ଜାଣିଛନ୍ତି, ଦକ୍ଷ ପାଇଲଟ ହିସାବରେ ସୁକର୍ଣ୍ଣଙ୍କୁ ନେଇକି ଆସି କେମିତି ଆନ୍ତର୍ଜାତୀୟ ସ୍ତରରେ ସେ ଯୋଉଭଳି ଭାବରେ ସୁନାମ ଅର୍ଜନ କରିଥିଲେ, ସେଭଳି ଜଣେ ମହାପୁରୁଷ ଯେତେବେଳେ ଓଡ଼ିଶାର ଦାୟିତ୍ୱ ନେଲେ ମୁଖ୍ୟମନ୍ତ୍ରୀ ଭାବରେ, ସେତେବେଳେ ସେ ଅନୁଭବ କଲେ ଯେ ମହିଳାମାନେ ଯେତେ ଅଛନ୍ତି, ସେମାନେ ପଞ୍ଚାୟତରାଜ ସିଷ୍ଟମରେ ଭାଗ ନେବା ଉଚିତ ଏବଂ ରାଜନୀତିକୁ ଆସିବା ଉଚିତ। 33% ମହିଳାମାନଙ୍କୁ ରିଜର୍ଭେସନ ସେତେବେଳେ ସେ ଦେଇଥିଲେ। ଏବେ ତାକୁ 50 ଭାଗ କରାଯାଇଛି। 33 ଭାଗ ମହିଳାମାନଙ୍କୁ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିବାର ସୁଯୋଗ ବିଜୁ ପଟ୍ଟନାୟକ ଦେଇଥିଲେ। ପଞ୍ଚାୟତରାଜ ସିଷ୍ଟମକୁ ସୁଦୃଢ଼ କରିବା ପାଇଁ 1993 ମସିହାରେ ଯୋଉ ପ୍ରକାର ପଦକ୍ଷେପ ନେଇଥିଲେ, ପଞ୍ଚାୟତରାଜ ସିଷ୍ଟମ ସେଇଦିନୁ ସୁଦୃଢ଼ ହେଇ ଚାଲିଛି। ଯେ ପଞ୍ଚାୟତରାଜ ସିଷ୍ଟମକୁ ସୁଦୃଢ଼ କରିଥିଲେ ବୋଲି ସେତେବେଳେ ବିଜୁବାବୁଙ୍କ ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଉଥିଲା, ଆଜି ପର୍ଯ୍ୟନ୍ତ ପାଳନ କରାଯାଉଥିଲା। କିନ୍ତୁ ଏବେର ସରକାର ଓଡ଼ିଆ ଅସ୍ମିତା କହିକି ସରକାରକୁ ଆସିଛନ୍ତି, କିନ୍ତୁ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ସମ୍ମାନ ଦଉନାହାନ୍ତି। ଏହା ଏକ ଦୁଃଖଦ ଘଟଣା, ଏ ବିଜୁବାବୁଙ୍କ ପ୍ରତି ଅପମାନ। ବିଜୁବାବୁଙ୍କୁ ଲୋକ ଭଲ ପାଉଛନ୍ତି, ବିଜୁବାବୁଙ୍କ ନାଁକୁ ସେମାନେ ଡରୁଛନ୍ତି। ବିଜୁବାବୁଙ୍କୁ ଯେତେ ସାଧାରଣ ଓଡ଼ିଆ ଲୋକ ଭଲ ପାଆନ୍ତି, ତେଣୁ ସେଇଥିପାଇଁ ବିଜୁବାବୁଙ୍କ ନାଁରେ କୌଣସି କଥା ନ ରହୁ, ସେ କଥା ବିଜେପି ସରକାର ତାଙ୍କ ଚକ୍ରାନ୍ତ କରୁଛନ୍ତି ଏବଂ ବିଜୁବାବୁଙ୍କୁ ସମ୍ମାନ ଦବାରେ ଯୋଉ ଅବହେଳା କରୁଛନ୍ତି, ସାଧାରଣ ଲୋକ ନିଶ୍ଚିତ ଭାବରେ ତାର ଜବାବ ଦେବେ। ଯେ ମ୍ୟାଡାମ, କଣ ପାଇଁ ଏଭଳି କରାଯାଉଛି? ବିଜୁବାବୁଙ୍କ ନାଁକୁ ସେ ଡରୁଛନ୍ତି, ବିଜୁବାବୁଙ୍କ ନାଁକୁ ଡରୁଛନ୍ତି। ସାଧାରଣ ଲୋକ ଯେହେତୁ ବିଜୁବାବୁଙ୍କୁ ଭଲ ପାଆନ୍ତି, ତେଣୁ ବିଜୁବାବୁଙ୍କ ନାଁକୁ ସେ ଭୟ କରୁଛନ୍ତି। କିନ୍ତୁ ମହିଳାମାନେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ସମ୍ମାନ ଦିଅନ୍ତି, ନବୀନ ପଟ୍ଟନାୟକଙ୍କୁ ସମ୍ମାନ ଦିଅନ୍ତି। ମହିଳାମାନେ ବିଜୁ ଜନତା ଦଳ ସହିତ ଏବଂ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି। ଯେ ମ୍ୟାଡାମ, ଆପଣ କଣ କରିବେ କାଲି ବିଜୁ ଜନତା ଦଳ ପକ୍ଷରୁ? ବିଜୁ ଜନତା ଦଳ ପକ୍ଷରୁ ଆମର ରାଜ୍ୟରେ ରାଜ୍ୟ କାର୍ଯ୍ୟାଳୟରେ ତ ସମସ୍ତ ପ୍ରକାର ଫଙ୍କସନ, ଯେମିତି ପ୍ରତିବର୍ଷ ବିଜୁବାବୁଙ୍କ ଜୟନ୍ତୀ ପାଳନ ହୁଏ, କାଲି ନିଶ୍ଚିତ ଭାବରେ ଆମେ କରୁଛୁ ଏବଂ ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ସକାଳୁ ଆମେ ମେଡିକାଲରେ ରୋଗୀମାନଙ୍କୁ ଫଳ ଦବା ଏବଂ ବିଭିନ୍ନ ପ୍ରଭାତ ଫେରି କରିବା ଏବଂ ସମସ୍ତ କର୍ମୀମାନଙ୍କୁ ଡାକି ବିଜୁବାବୁଙ୍କର ସ୍ମୃତି ଚାରଣ କରିବା, ଏ ବ୍ୟବସ୍ଥା କରିଛୁ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମ ହେବାକୁ ଯାଉଛି। ସେ ମହିଳାଙ୍କୁ ନିଅନ୍ତୁ କି ଯାହାକୁ ନେଇ ରାଜନୀତି କରନ୍ତୁ, କିନ୍ତୁ ଯୋଉ ଓଡ଼ିଆ ଅସ୍ମିତା କଥା କହୁଥିଲେ, ଓଡ଼ିଆ ଅସ୍ମିତା କଣ ବିଜୁବାବୁଙ୍କର ନାଁ ଓଡ଼ିଆ ଅସ୍ମିତା ସହିତ ସମ୍ପୃକ୍ତ ନାହିଁ? ଓଡ଼ିଶାର ପ୍ରବାଦ ପୁରୁଷ ଯିଏ ଓଡ଼ିଶାକୁ, ଓଡ଼ିଆ ଜାତିକୁ ସବୁବେଳେ ସମ୍ମାନ ଦଉଥିଲେ, ଓଡ଼ିଆ ଜାତି ଯାହାଙ୍କ ପାଇଁ ଗର୍ବ ଅନୁଭବ କରୁଥିଲା, ସେଭଳି ଜଣେ ଲୋକଙ୍କୁ ସମ୍ମାନ ଦଉନାହାନ୍ତି। ତାଙ୍କ ଜନ୍ମଦିନକୁ କଂଗ୍ରେସ ସରକାର ଯେତେବେଳେ ଥିଲା, ସିଏ ମଧ୍ୟ ପଞ୍ଚାୟତରାଜ ଦିବସ, ବିଜୁବାବୁଙ୍କ ଜନ୍ମଦିନ ପାଳନ କରି ଆସୁଥିଲେ। ଏବେ ସେ ସମ୍ମାନ ଦଉନାହାନ୍ତି। ଏଥିରୁ ଜଣା ପଡୁଛି ତାଙ୍କର କେତେ ଓଡ଼ିଆ ଅସ୍ମିତା ପ୍ରତି ଶ୍ରଦ୍ଧା ଅଛି, ଓଡ଼ିଆ ବୀର ପୁରୁଷ ମାନଙ୍କ ପ୍ରତି କେତେ ଶ୍ରଦ୍ଧା ଅଛି। ମହିଳା ଭୋଟ କୋଉ ପଟକୁ ଯିବ ନା, ମହିଳା ଭୋଟ ଯୋଉଭଳି ଭାବରେ ନବୀନ ପଟ୍ଟନାୟକ ପାଖରେ ଅଛି, ସେଇଭଳିଆ ରହିବ।